ସମ୍ବଲପୁର ଜିଲ୍ଲା ମୋତିଝରଣ ବରଗଛ ପଡ଼ାର ଗ୍ରାମବାସୀ ବୃନ୍ଦ ସ୍ଥାନୀୟ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଏଥିସହିତ କମିଶନର ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ବରଗଛ ପଡ଼ା ଗ୍ରାମବାସୀଙ୍କ କହିବା ଅନୁଯାୟୀ ପଡ଼ାରେ ଥିବା ପୋଖରୀ ଉପରେ 7 ଖଣ୍ଡ ଗ୍ରାମବାସୀ ନିର୍ଭର କରୁଛନ୍ତି। ପୋଖରୀ ପାର୍ଶ୍ୱରେ ଥିବା ଏକ ପୁରୁଣା ଶିବ ମନ୍ଦିର ପରିସରରେ କିଛି ଅସ୍ଥାୟୀ ଅସାମାଜିକ ଲୋକ ମନ୍ଦିର ଚତୁଃପାର୍ଶ୍ୱରେ ମାଟି ଖୋଳି ମନ୍ଦିର ଭାଙ୍ଗି ଘର ନିର୍ମାଣ କରିବା ସହ ପୋଖରୀର ହିଡ଼ ଉପରେ ଥିବା ଜାଗାକୁ ଜବରଦଖଲ କରିଛନ୍ତି। ସମସ୍ତ ଗ୍ରାମବାସୀ ଏନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯଥାଶୀଘ୍ର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଉ। ଏଥିସହ ପୋଖରୀ ଚାରିପାର୍ଶ୍ୱରେ ଉଚ୍ଚ ପଥର ବାଡ଼ ବନ୍ଧାଯାଇ କଂକ୍ରିଟର ନିର୍ମାଣ କରାଯାଉ। ମହିଳା ପୁରୁଷ ଗାଧୋଇବା ସୁବିଧା କରିବା ସହ ଚାରିପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ଏବଂ ଗଛ ମଧ୍ୟ ଲଗାଯାଉ। ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉ ଏନେଇ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।